ତାଣ୍ଡବ ରଚୁଛି ବର୍ଷା, ଦେଖାଉଛି ତାର କରାଳ ରୂପ। ବର୍ଷାରେ ବେହାଲ ହୋଇଗଲାଣି ନିମାପଡ଼ା ଅଞ୍ଚଳ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଥାନା ଓ ମନ୍ଦିର ଆଗରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ଲାଗି ରହିଥିବା ଦ୍ୱାରା ମନ୍ଦିର ଥାନା ବୁଡ଼ିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବୁଡ଼ିବା ସହ ପ୍ରାକ୍ଟିସିଂ ସ୍କୁଲ ପରିସରରେ ଜମି ରହିଛି 2 ଫୁଟ ଉର୍ଦ୍ଧ ପାଣି। ପାଣି ଜମି ରହିବା ଦ୍ୱାରା ପିଲାମାନେ ଅଧା ପାଠପଢ଼ାରୁ ଘରକୁ ପଳାଇ ଯାଇଛନ୍ତି। ତେବେ ନିମାପଡ଼ାର ବିକାଶ ହୋଇଥିବା କୁହାଯାଉଥିବା ବେଳେ କୋଟି କୋଟି ଟଙ୍କାରେ ନିର୍ମିତ ଥାନା ବର୍ଷା ଜଳରେ ବୁଡ଼ି ଯାଉଛି। ପ୍ରାକ୍ଟିସିଂ ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସ୍କୁଲର ବିକାଶ କରାଯାଇଥିବା କୁହାଯାଉଥିବା ବେଳେ ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମା ହୋଇ ରହିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଥିବାରୁ ରାସ୍ତାଘାଟ ସବୁ ବୁଡ଼ି ରହିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।